2020 ଆମକୁ ଯାହା କନ୍ଦେଇଛି ଯେତିକି ଶିଖେଇଛି ସେଇଟା ଏନଫ୍ ସେମିତି ଲାଇଫ୍ରେ ଆଉ କେବେ ନ ହଉ ସେଇଟା ମୁଁ ନିହାତି କହିବି ତ ଯେଉଁ ଯେଉଁମାନଙ୍କର ଯାହା କିଛି କାମକୁ ନେଇକି ଆଶା ହଉ ଯାହା ବି କିଛି ପେଣ୍ଡିଂ ରହିଯାଇଛି ଯାହା ବି କିଛି କରିବାର ଅଛି 2021 ଭଗବାନ ସେତିକି ସାହାଯ୍ୟ କରନ୍ତୁ କି ସମସ୍ତେ ନିଜ ନିଜର ବେଷ୍ଟ ଦିଅନ୍ତୁ ତ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ୱିଶ୍ ୟୁ ଅଲ୍ ହାପି ଆଣ୍ଡ ପ୍ରସ୍ପରସ୍ ନ୍ୟୁ ଇୟର୍